ଏଭଳି ମହା ଦୁର୍ନୀତି ଗନ୍ତାଘର ପାଲଟିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଭୀମତା ପଞ୍ଚାୟତର ଦୁର୍ଗାଦେବୀ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା। ଏହି ରାସ୍ତା ନିର୍ମାଣ ପାଇଁ 2,07,46,000 ଟଙ୍କା ଅନୁଦାନ ଦିଆଯାଇଥିଲା। ଆଉ ଏହି କାର୍ଯ୍ୟକୁ ଓଡ଼ିଶା ସରକାରଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ରାସ୍ତା ଉନ୍ନତିକରଣର ମାତ୍ର ବର୍ଷକ ଭିତରେ ରାସ୍ତାରୁ ପିଚୁ ଉଠିଯାଇ ଅନେକ ଖାଲ ଖମାରେ ଭର୍ତ୍ତି ହୋଇପଡ଼ିଛି। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏହି ରାସ୍ତା ଉପରେ, କିଭଳି ରାସ୍ତାର ଅବସ୍ଥା ସାଧାରଣ ଲୋକଙ୍କ ପାଇଁ ମରଣ ଜନ୍ତା ପାଲଟିଛି। ଯେ କାମ ହୋଇଥିଲା ଆଉ ଯେଉଁମାନେ ତ ସବୁ ମାରିକି ଖାଇଗଲେ, ଆଉ ବାଟ ତ ଏଇରକମ ହେଲା, ଆଉ ଉଞ୍ଚା ଖାଲ ହେଇଛି। କଣ କହିବ ସରକାର, ଭଲ ରାସ୍ତା କରିଦେନେ ଆମେ ଯିବା ଆସିବା ଭଲରେ କରନ୍ତେ। ଆଉ ଯିବା ଆସିବା ପ୍ରୋବ୍ଲେମ ଅଛି, ରାସ୍ତା ଅନୁସାରେ ରାସ୍ତା ଅଛି, ରାସ୍ତାର ତ ନାହିଁ, ମାନେ ଗାଡ଼ି ମୋଟର ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ ହେଉଛି, ଖାଲ ମାଲ ଦୁନିଆ ପ୍ରୋବ୍ଲେମ ହେଉଛି। ଏ ରାସ୍ତାଟା ଗୋଟେ ଉଷାର ହେଇକି ରାସ୍ତା ଭଲ ହୁଅନ୍ତା, ଭଲ ହୁଅନ୍ତା। ଯେହେତୁ ରାସ୍ତାଟା ରେମୁଣାରୁ ଯାଉଛି ମାନ୍ତ୍ରୀ ଯାଉଛି କି ତା ଆଗକୁ ଯାଉଛି, ରାସ୍ତାରେ ଉଷାର ଏବେ ବହୁତ ବସ୍ ଚାଲୁଛି, ଲୋକ ଯାତାୟତ କରୁଛନ୍ତି, ଉଷାର ହୁଅନ୍ତା ତାହେଲେ ରାସ୍ତାଟା ଭଲ ହୁଅନ୍ତା। ତେବେ ଜଣେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କେମିତି ଏଭଳି ନିମ୍ନମାନର କାର୍ଯ୍ୟ କରାଗଲା, ଆକୁ ନେଇ ବର୍ତ୍ତମାନ ସାଧାରଣ ଲୋକଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକେ ମାଣତ୍ରୀ ଭୀମଦା ଦୁର୍ଗାଦେବୀ ଦେଇ ରେମୁଣା ବାଲେଶ୍ୱରକୁ ଯାତାୟତ କରନ୍ତି, ଆଉ ଏବେ ଏହି ରାସ୍ତାର ଅବସ୍ଥା ଏଭଳି ହୋଇପଡ଼ିଛି ଯେ ପ୍ରତିଦିନ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗାଦେବୀରୁ ମାଣତ୍ରୀ ଯାଇଛି ଭୀମଦା ଦେଇକି, ଏହାର ତ ନିମ୍ନମାଲ ସବୁ ରାସ୍ତା ହେଇଛି, ଆଉ କ'ଣ କରିବା, ଇଏ ସବୁ ରାସ୍ତା ଯେଇ ଉପସ୍ଥିତିରେ ହେଇଛି। ଏ ବହୁତ ଜାଗା ଦୁର୍ଗାଦେବୀ ପର୍ଯ୍ୟନ୍ତ ଖାଲ ପ୍ରାୟ 100 ପାଖାପାଖି ଖାଲ, ଏଇ ଯେ ନିମ୍ନମାନ ରାସ୍ତା ହେଇଛି, ରାସ୍ତା ଟିକେ ଜଲ୍ଦି ହେଲେ ଲୋକମାନେ ଟିକେ ଉପକାର ପାଆନ୍ତେ, କାହିଁକିନା ଏ ରାସ୍ତାରେ ଲୋକ ପୋଡ଼ି ହାବୁଡ଼ିକି ଯାଉଛନ୍ତି, ରାତି ବିକାଳରେ ଗାଡ଼ି ଫାଡ଼ି ଇଏ କେଟି ଆକ୍ସିଡେଣ୍ଟ ବି ହେଇଯାଉଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଏଇ ଯୋଉ ଭୀମଦା ଠାରୁ ଦୁର୍ଗାଦେବୀ ପର୍ଯ୍ୟନ୍ତ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ହେଇଥିଲା 2 ବର୍ଷ ତଳେ, ତେବେ ଏ ରାସ୍ତା ଅତି ନିମ୍ନମାନର ହେଇଥିଲା। ଏ ନିମ୍ନମାନର ରାସ୍ତା ପାଇଁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିକି, ରାସ୍ତା କାର୍ଯ୍ୟର ସମ୍ପୂର୍ଣ୍ଣ ତଦନ୍ତ କରିକି ବିଭାଗୀୟ ଅଧିକାରୀ ଯିଏ ରାସ୍ତା ଦାୟିତ୍ୱରେ ଥିଲେ ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଭୀମଦାରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।